ଝାରସୁଗୁଡ଼ି ପୌରପାଳିକା ସ୍ୱଚ୍ଛତାକୁ ନେଇ ପ୍ରଶ୍ନ। କାମ କରାଉଛନ୍ତି, ଦେଉନାହାନ୍ତି ଟଙ୍କା। ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ସହ ପ୍ରତାରଣାର ଅଭିଯୋଗ। ଅନେକ ସ୍ଥାନରେ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେଉଣୁ ସରିଛି ବିଲ୍। ପାରଳାଖେମୁଣ୍ଡି ସହରର ଏକ ନମ୍ବର ୱାର୍ଡର ରାମନଗର ତଳେ ଥିବା ଶୌଚାଳୟକୁ ବର୍ଷେ ପାଇଁ ପରିଚାଳନା ଲାଗି ଦିଆଯାଇଥିଲା ଏସ୍ଏଚ୍ଜି ଗ୍ରୁପ୍କୁ ଦାୟିତ୍ୱ, କିନ୍ତୁ ନିର୍ଦ୍ଧାରିତ ସମୟ ଅତିକ୍ରମ କରିଥିଲେ ସୁଦ୍ଧା ମହିଳାମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି ଟଙ୍କା। ଏନେଇ ଗଜପତି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଅଭିଯୋଗ କରିଥିଲେ ସୁଦ୍ଧା କିଛି ଲାଭ ନାହିଁ। ସାତ ଦିନ ମଧ୍ୟରେ ଟଙ୍କା ପ୍ରଦାନ କରାଯିବା ନେଇ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଗ୍ରୁପ୍ ଦଶ ଜଣ ହେଇଥିଲୁ, ଆମ ଦଶ ଜଣ ଗ୍ରୁପ୍ରେ ଆମେ ଶୌଚାଳୟଟା ମେଣ୍ଟେନାନ୍ସ କରୁଥିଲୁ। ବର୍ଷେ ଛଅ ମାସ ହେଲା ଆମେ ଗ୍ରୁପ୍ ମେଣ୍ଟେନାନ୍ସ କରୁଛୁ, ହେଲେ ଆମକୁ ପଇସା ଦେଉନାହାନ୍ତି। ଆମ ମ୍ୟୁନିସିପାଲିଟିକୁ କହିଲୁ, ଆଗରୁ କହିଲୁ, କହିଲେ ତାଙ୍କେ ଦେଲେନି। କେତେ ଥର ବୁଲିଲୁ, ବୁଲିଲେ ହେଲେ ଦେଲେନି। କଲେକ୍ଟର ପାଖକୁ ଯାଇଥିଲୁ, କଲେକ୍ଟର ହେଲେ ଦେବି ଦେବି ବୁକୁ ବୋଇଲେ ଆଉ ଦେଲେନି। ଖାଲି ସେତିକି ନୁହେଁ, ପାରଳାଖେମୁଣ୍ଡି ସହର ଉପରେ ନଜର ପକାନ୍ତୁ। ବିଭିନ୍ନ ସ୍ଥାନରେ ଅଧା କାମ କରି ଚୁପ୍ ବସିଛନ୍ତି ଅଧିକାରୀ। ହନ୍ତସନ୍ତ ସହରବାସୀ, କେଉଁଠି ଅଧା କାମ କରି ତରବରିଆ ଭାବେ ବିଲ୍ କରୁଥିବା ବେଳେ କାମ ସରିବାର କିଛି ମାସ ପରେ ନଷ୍ଟ ହୋଇଯାଇଛି ରାସ୍ତାନାଳ, ଯେଉଁଥିପାଇଁ ଜମି ରହୁଛି ମଇଳା ପାଣି। ମାସ ମାସ ଧରି ଅଧାରେ ଅଟକି ରହିଛି କାମ, ସରିବାର ନାଁ ଧରୁନାହିଁ। ଘର ସାମ୍ନାରେ ନାଳ ତିଆରି ପାଇଁ ବଡ଼ କାତ କରିଦେଲେ ଠିକାଦାର, ଏବେ ଘରକୁ ଯିବା ପାଇଁ କାଠପଟା ପକାଇ ଚାଷ କରୁଛନ୍ତି ଲୋକେ। 15-20 ଦିନ ହେଲା ଭାଙ୍ଗି ଦେଇଛନ୍ତି, କରିବି କରିଛନ୍ତି, ତାଙ୍କେ ଆସୁନାହାନ୍ତି, ଆଙ୍କେ କିଏ କରୁନାହାନ୍ତି। ପଟା ଗୋଟେ ପକାଇକିରି ଚାଲୁଛୁ, ଝିଅଟା ଚାଲିପାରୁନି, ବଡ଼ ହଇରାଣରେ ଏକା ଚାଲୁଛୁ। ମୋର ଗୋଡ଼ ନାହିଁ କି ହାତ ନାହିଁ, ମୁଁ ଚାଲିପାରୁନି। ଆଜି ପର୍ଯ୍ୟନ୍ତ ଡ୍ରେନ୍ ନ ହେଇକିରି ପଡ଼ି ରହିଥିଲା, ବର୍ତ୍ତମାନ ଏବେ ଡ୍ରେନ୍ କାମ ଆରମ୍ଭ ହୋଇଛି। ବର୍ତ୍ତମାନ କାମ ଅଧା ବି ହେଇନି, କିନ୍ତୁ କାମ ସରିଗଲା ବୋଲି ଫଳକ ଲଗାହେଇଛି। ଆଉ ସେ କାମ ଦେଖିଲେ ଆପଣ ଜାଣିପାରିବେ ନିମ୍ନମାନର କାମ। ଏ ବିଷୟ ଆମେ ବାରମ୍ବାର ଜଣାଇଲୁ ମ୍ୟୁନିସିପାଲିଟି ପ୍ରଶାସନକୁ, ଆଉ ଜଣାଇଲେ ମଧ୍ୟ ଖାତିରି କରୁନାହାନ୍ତି। ପଦାରେ ପଡ଼ିଲା ପାରଳାଖେମୁଣ୍ଡି ପୌରପାଳିକାର ତାଳଟୁଳ ନୀତି। ରାଜ୍ୟ ସରକାର ମହିଳା ସଶକ୍ତିକରଣ କଥା କହୁଥିବା ବେଳେ ଏଠି କାମ ସରିବା ପରେ ଅଧିକାରୀ କରୁଛନ୍ତି ମହିଳାଙ୍କୁ ହଇରାଣ। ଗଜପତି ଜିଲ୍ଲାରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌରୀ ନନ୍ଦନଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।